ब्रेक परे टुडे एट 9 बुलेटिन को पुनः थरे स्वागत गत 13 तारीख राती रे बरगढ़ जिला बरफाली जननाथ नगर अंचल रे जण अचिना युवक को लुहार रड रे पिटी पिटी हत्या कर दैथिला। ए घटना रो 2 दिन परे बरफाली पुलिस हत्या घटना रो पर्दाफाश करिछि। मृतक युवक हेले बरगढ़ शहर तळीपटार दवळेश्वर परिडांक पुओ प्रशांत परिडिया। आउ ए हत्या घटना रो मुख्य अभियुक्त बरगढ़ शहर रो तळीपटार राहुल बेहरा को गिरफ्त करा जैछि बोली आज बरगढ़ एसपी सांबादिक सम्मेलन रे सूचना दैछन्ति। बरगढ़ शहर रो प्रशांत परिडिया एवं अभियुक्त राहुल बेहरा उभय सांग होई बलांगीर जैथिले। सेठारु फेरिबा बेले प्रशांत को ताका मौसा करू टंका आनिबा पई अभियुक्त राहुल कहितला, किंतु प्रशांत टंका न आनिबारु बरफाली रे उभय मधे गंडगोल होइतला। परे एक राहुल लुहा पाइप रे प्रशांत को पिटी पिटी हत्या करिछन्ति बोली एसपी पद्मिनी साहु कहिछन्ति। केस रजिस्टर होता केस नंबर 300 अंडर सेक्शन 302 ये गोटे अननोन डेड बॉडीटा मिलता। सबसेक्वेंटली से आइडेंटिफाय है प्रशांत बोली गोटे पिला बरगढ़ एरिया एवं तार अक्यूज्ड जी अच्छी तार गोटे ही अक्यूज था तार अक्यूज्ड अच्छी राहुल बेहरा ताको वर्तमान अरेस्ट करा जाए। बरपाली पुलिस रो गोटे बहुत भल परफॉर्मेंस रहा ता भितर 72 आवर्स भितर अननोन डेड बॉडी को चिन्हट करा जाए तार अक्यूज्ड को मध्ये अरेस्ट करा जाए। ये केस रे आमर प्रिलिमिनरी इन्वेस्टिगेशन रु जहाँ जमापड़ी अक्यूज्ड और डिसीज्ड परस्पर नोन थे एमाने बलांगीर जाइए। बलांगीर रु एमाने आसी 13 तारीख रे आसी बरपाली को। बरपाली रे सेमानकर गोटे डिस्प्यूट होती गोटे जो अक्यूज्ड जी डिसीज्ड अच्छे से गोटे फोन टाइम चोरी करता अक्यूज्ड सेटा भी अक्यूज्ड जानतरे थिला तो अक्यूज से फोन टाक नहीं कि से जो विक्टिम जहाँ चोरी होता देता तो से डिसीज्ड अक्यूज को कहला कि तोर मौसा घर ये अच्छे तू जा तो मौसा घर किसी पैसा आणिक आस तू जेहतु बरगढ़ में फोन टाइम चोरी करेंचु मुझे गले पिटापिटी लोक करदे तो तू आने किसी पैसा आम पलैवा तो एमने जो एरिया रे तार बॉडीटा मिली से एरिया टा रे तार मौसा आगुरु रोते से 2 किलोमीटर दूर को पड़े जाते तो से ही समय रे एमानको भितरे डिस्प्यूट होती जो मौसा टू से पैसा आने को मना कर पारे घर फर पाई ना से दुजों भितर डिस्प्यूट होती अक्यूज्ड रहा कथा डिसीज्ड जो वेपन ऑफ ऑफेंस थिला सेटा डिसीज्ड कैरी करे डिसीज्ड घर लोक भी आइडेंटिफाय करुछन्ति सेटा को ताको से डिसीज्ड अक्यूज्ड भितर जो गोटे डिस्प्यूट होती अक्यूज्ड डिसीज्ड को दुई पहार मुंड को पिटी देते तार डेथ हो अक्यूज्ड और डिसीज होते से तार डेथ पर अक्यूज्ड गोटे गाड़ीटे थी जो गाड़ीटा सबसेक्वेंटली पाइचु भी गोटे स्कूटी थी रजिस्ट्रेशन नंबर ODIA 17J0298 से स्कूटीटा को नहींक अक्यूज्ड से जगार फेरार होता डिसीज्र फोन टा अक्यूज्र पाखे थी डिसीज्र पकेट्रे गोटे पर्स था से फोन टा को नहींक भांगिकी गोटे जगह पकईदेला पर्स टा को फिंगी देता जोटा सबसेक्वेंटली आम फाइंड आउट भी करे जो हत्या करोहार रोड गोटे लुहार पाइपटा था अक्यूज जो वेपन अफ अफेन्सटा से प्लेस रु आम रिकवरी हो जाता यहाँ गोटे लुहार मोटा पाइपटे थी। बलांगीर जिला लोईसीआ डाक्तरखाना स्थायी विशेषज्ञ डाक्तर निजुक्ति संघ को अनेक समस्या समाधान दबी स्थानीय सांबादिक संघ तरफ गत 10 तारीख से डाक्तरखाना सम्मुखें धारणा दिया जाता अनेक अनुष्ठान सदस्य समेत बहुत बुद्धिजीवी धारणा को समर्थन जनाते धारणास्थल को बलांगीर सीडीएम और श्रीजुक्त दैतर साहु आसी 7 दिन मध्य जे अस्थायी डाक्तर और 15 दिन मध्य जे स्थायी मेडिकल इनचार्ज निजुक्ति दिया लिखित प्रतिश्रुति देते कि सीडीएम प्रतिश्रुति मुताबक 7 दिन बीती जाते कौन डाक्तर निजुक्ति दि जा नजसाधारण मन में पुणी असंतोष प्रकाश पाता यथाशीघ्र प्रतिश्रुति मुताबक डाक्तर निजुक्ति दि नगले आंदोलन तीव्रतर हो धमक देखते अंचलवासी। बालेश्वर जिलार सोर ब्लक्र महामहाण ग्राम पंचायत महावीर क्रिकेट क्लब आनुकूल्य 21तम सर्वभारतीय क्रिकेट टूर्नामेंट उद्घाटन उत्सव में मुख्य अतिथि भाव में मान्यवर विधायक परशुराम धरा जगदे उद्घाटन करते उत्सव समय महावीर क्लबर सदस्य मैंने उपस्थित थे। केन्दुझर जिला कटका ब्लक अंतर्गत झरपड़ा ग्राम से भालु आक्रमण में दुई महिला गुरुतर आहत हो मेडिकल भर्ती हो चिकित्सित होती ग्रामर बाली नायक और सबुतुला नायक घर पाख जंगल को पत्र आणवाक जाते तेज से ही समय भालु तक आक्रमण कर ग्रामवासी खबर पाई उभयों भालु कबल उधार कर आंबुलांस को खबर देते आंबुलांस पहुंची गुरुतर महिला मान उधार कर केन्दुझर मुख्य चिकित्सालय में भर्ती कर आसवा परवर्त खबर को आज सका कोईडा ब्लक सम्मुख में सीआईटीयू और कोईडा मुस्लिम संघ तरफ सीएबी बिल को जोरदार विरोध कर प्रतिवाद सभा सीएबी आसिले केवल जे मुसलमान भाई मान प्रभाव पड़े ना ता बर आदिवासी हिंदू और बिल द्वारा प्रभावित हो प्रतिवाद सभा कह प्रतिवाद सभा में शताधिक मुसलमान भाई भौणी सहित सीआईटीयू बहुत कर्मी मैंने योगदान देते प्रथम मोदी सरकार विरोध में नारा देवा सहित विडीओ पल्लव राणी राज को निजर दाबी शुणाइला यह प्रतिवाद में सीआईटीयू ब्लक सभापति प्रभात पंडा अशोक सामल बादल बारिकों समेत कोईडा मुस्लिम संघर सभापति अब्दुल बारी उपस्थित थे। आम
ମୋ ନାଁ ହେଉଛି ଅବଦୁଲ କାଦିର। ଆଚ୍ଛା, ଆଜି ଆମେ ସବୁ ଏଇଠି ଏକତ୍ର ହୋଇଛୁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇକିନା। ମାତ୍ର ସାର୍, ସମସ୍ତଙ୍କୁ ଜାଣିବା ଦରକାର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କାହା ପାଇଁ। ପ୍ରଥମ କଥା, ମାଇନୋରିଟି ପିପଲ ଏଇଠି ଆମର ମାଇନୋରିଟି ପିପଲ ମାନେ କେଉଁମାନେ? ଏଇଠି ଆମେ ଯେଉଁମାନେ ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ଯେଉଁମାନେ ଆମର ମୁସଲିମ ଭାଇମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ଯେଉଁମାନେ ଶିଖ ଭାଇମାନେ, ତାଙ୍କ ପାଇଁ ମାତ୍ର ଏଇଟା କେଉଁ କେଉଁ ଦେଶ ପାଇଁ ଏଇଟା ଲାଗୁ ହେଉଛି ସେଇଟା ଜାଣନ୍ତୁ ଆଗରେ। ଏଇଟା ଆମର ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନ, ଏଇ ତିନୋଟି କଣ୍ଟ୍ରିକୁ ଆମେ ଇଏ କରୁଛୁ। କୁଆଡ଼େ ଗଲା ଆମର ଶ୍ରୀଲଙ୍କା, କୁଆଡ଼େ ଆମର ନେପାଳ, କୁଆଡ଼େ ଗଲା, କୁଆଡ଼େ ଗଲା ଚାଇନା, ଆଉ କୁଆଡ଼େ ଗଲା ମ୍ୟାନମାର, ଆପଣମାନଙ୍କୁ ଜାଣିବା ଦରକାର ଏଇଟା। ଆଉ ଆଉ ଆମର ତାମିଲ ହିନ୍ଦୁମାନଙ୍କର କ'ଣ ହେବ? ଯେଉଁ ତାମିଲ ଭାଇମାନେ ଅଛନ୍ତି ଆମର ଶ୍ରୀଲଙ୍କାରେ ଶରଣାର୍ଥୀମାନଙ୍କ, ତାଙ୍କ କଥା କେହି ବୁଝୁନାହାନ୍ତି? ମାତ୍ର ଏଇ ତିନିଟି କଣ୍ଟ୍ରି ଦେଖାଯାଉଛି ଭାରତ ସରକାରମାନଙ୍କୁ। ଆମର ଆଜି ଭୀମରାଓ ଆମ୍ବେଦକର, ମହାତ୍ମା ଗାନ୍ଧୀ ଆଜି ଥାନ୍ତେ ଏଇ ବିଲ୍କୁ ଚିରି ଦେଇଥାନ୍ତେ ଆପଣମାନେ। ଆଉ ଗୋଟେ କଥା ଆପଣମାନଙ୍କୁ ଜାଣିବା ଦରକାର, ଆମେ ପେପରରୁ ନୁହେଁ, ଆମେ ରକ୍ତରୁ ଭାରତୀୟ। ଆମ ବିଜେଡି ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ ଯେ କି ଏ ବିଲ୍କୁ ସ୍ୱାଗତ କରିଛି ପାର୍ଲାମେଣ୍ଟରେ, ତାକୁ କ'ଣ କହିବା ପାଇଁ? ବିଜେଡି ଗଭର୍ଣ୍ଣମେଣ୍ଟକୁ ଗୋଟେ ଦରଖାସ୍ତ କରୁଛୁ କି ଆମେ ସମସ୍ତ ମାଇନୋରିଟି ପିପଲ ସାଙ୍ଗରେ ଆପଣମାନେ ଠିଆ ରୁହନ୍ତୁ, ଆମେ ଆପଣମାନଙ୍କ ସହିତ ରହିବୁ। ସିଟିଜେନସିପ୍ ଆକ୍ଟ 1955 ମସିହାରେ ଆମର ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରାଯାଇଛି, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତ ନାଗରିକମାନେ ସମାନ ଭାବରେ ଅଧିକାର ପାଇବେ। କିନ୍ତୁ ନରେନ୍ଦ୍ର ମୋଦି ସରକାର ଆଜି ଯେଉଁ ଏଇଟାକୁ ପରିବର୍ତ୍ତନ, ଯେଉଁ ସମ୍ବିଧାନ ପରିବର୍ତ୍ତନ କରିଛନ୍ତି, ଏହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ଭିତରେ ଭାଗଭାଗ କରିବା ଛଡ଼ା ଆଉ କିଛି ନୁହେଁ। ଭାରତ ଯେଉଁ ଅଖଣ୍ଡ ଭାରତକୁ ବର୍ତ୍ତମାନ ଭାଗଭାଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଇଏ ନୀତି ଭିତରେ ତାଙ୍କର ଅନ୍ୟ ପ୍ରକାର ରାଜନୀତି ଭରି ରହିଛି, ଯେଉଁଥିରେ କି ଲୋକମାନଙ୍କୁ ବିଭ୍ରାନ୍ତ କରି ସେ କିଭଳି ଭାବରେ ଭାରତ ଭିତରେ ଭାଇ ଭାଇ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବେ ଏବଂ ଭାରତର ଅଖଣ୍ଡତାକୁ ନଷ୍ଟ କରିବେ, ଭାରତକୁ ପୁଞ୍ଜିପତିମାନଙ୍କ ଉପରେ ବିକ୍ରି କରିବେ, ସିଏ ଏକ ପ୍ରକାର ଏକ ରାସ୍ତା ତିଆରି କରିଛନ୍ତି। ଏଇ ଆକ୍ଟଟା ଲାଗୁ ହେଲା ପରେ ବିଶିଷ୍ଟ ପ୍ରଭାବିତ ହେବେ ଆପଣ? ଇଏ ଆକ୍ଟ ଲାଗୁ ହେଲା ପରେ ଆପଣଙ୍କର ଆଜି ଏବଂ ଭାରତବର୍ଷର ମୁସଲମାନ 20 କୋଟି ଲୋକ ଅଛନ୍ତି, ଆଉ ଆଦିବାସୀ 10 କୋଟି ଅଛନ୍ତି ଭାରତରେ, ଏବଂ ଦଳିତ ଆଜି ଯେଉଁ 18 କୋଟି ଅଛନ୍ତି, ସମସ୍ତେ ଆଜି ଏହାଦ୍ୱାରା ପ୍ରଭାବିତ ହେବେ। ସିଏ ଯେଉଁ ଆଣିଛନ୍ତି ଏ ବିଲ୍, ଯିଏ ଲେଖିଛନ୍ତି, ଯିଏ ଅମିତ ଶାହା କହିଛନ୍ତି 2024 ଭିତରେ ନାଗରିକତା ପଞ୍ଜୀକରଣ ହେବ, ଭାରତବର୍ଷର ଯେଉଁ ଆମର ଆଜି ଭୋଟର କାର୍ଡ଼, ଆଧାର କାର୍ଡ଼ ଅଛି, ସେ କାର୍ଯ୍ୟକାରୀ ହେବ ନାହିଁ, ତେଣୁ ନୂଆ କରି ଆମକୁ ନାଗରିକତାର ଅଧିକାର ଦିଆଯିବ। ଏହାଦ୍ୱାରା ଭାରତବର୍ଷର ବହୁତ ଲୋକମାନେ, ହିନ୍ଦୁ, ମୁସଲମାନ, ଦଳିତ ଲୋକମାନେ ଆଜି ଦେଶହରା ହେବେ। 2024 ପରେ ସେମାନଙ୍କୁ ଜେଲ୍ ଭିତରେ ରଖିବାର ମସୁଦାର କରିଛନ୍ତି, ଏବଂ ଏହିଭଳି କରି ଭାଗଭାଗ କରି ସେ ଶାସନ କ୍ଷମତାରେ ରହିବା ପାଇଁ ଯୋଜନା କରୁଛନ୍ତି। ଗତକାଲି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ସେ ଘୋଷଣା କଲେ କି ଆମେ NRCକୁ ବିରୋଧ କରୁଛୁ, କିନ୍ତୁ ଯେଉଁ ଆକ୍ଟଟା ହେଇଛି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟଟା, ତାକୁ ଆମେ ସ୍ୱାଗତ କରିବୁ, ସେ ବିଷୟରେ କ'ଣ? ସିଏ ତ ଗୋଟେ ପ୍ରହସନ କରିଛନ୍ତି, ହାସ୍ୟାସ୍ପଦ କଥା, ଆମେ ତାକୁ ଶୁଣିଲା ବେଳେ ହସ ଲାଗୁଛି। ସମ୍ବିଧାନକୁ ଚେଞ୍ଜ କଲାବେଳେ ଆଜି ପାର୍ଲାମେଣ୍ଟରେ ତାଙ୍କର ସଦସ୍ୟମାନେ ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଭଲ ହେଲା, ଆଉ ଯେଉଁ NRC ଆଜି କାଲି ଯେଉଁ ମୁଖ୍ୟମନ୍ତ୍ରୀ TVରେ କହିଲେ ଯେ ଆମେ ମୁସଲମାନମାନଙ୍କୁ, ଭାଇମାନଙ୍କୁ ଆମେ ସୁରକ୍ଷା ଦେବୁ, ଆମ ଓଡ଼ିଶାରେ NRC ଲାଗୁ କରିବୁ ନାହିଁ, ଇଏ ମାତ୍ର ଖାଲି ଗୋଟେ ପ୍ରହସନ, ଲୋକଙ୍କୁ ଗୋଟେ ପ୍ରତାରଣାର ବାର୍ତ୍ତା। ସମସ୍ତେ ଜନସାଧାରଣ ବୁଝିପାରୁଥିବେ ଯେ ସମ୍ବିଧାନକୁ ଚେଞ୍ଜ କଲା ପରେ NRC ରହିବାର କିଛି ମୂଲ୍ୟହୀନ ହିଁ ନଥାଏ, ଏବଂ ମୁଖ୍ୟମନ୍ତ୍ରୀ ଯେତିକି ଯଦି ଜାଣିନାହାନ୍ତି, ଆମକୁ ଏଇଟା ବହୁତ ବଡ଼ ଦୁଃଖ ଲାଗୁଛି। ଏବଂ ଯେତିକି BJP ଦଳର ମନ୍ତ୍ରୀ MLA ଅଛନ୍ତି, ସେମାନେ ବୁଝିପାରୁଥିବେ ସମ୍ବିଧାନ ପରିବର୍ତ୍ତନ ପରେ NRCର କିଛି ମୂଲ୍ୟ ନାହିଁ, କେବଳ ଲୋକମାନଙ୍କୁ ଭୁଆ ବୁଲାଇବା ପାଇଁ ଇଏ ଗୋଟେ କାଲି ଯୋଜନା କରିକି କଥାଟା ଆଲୋଚନା କରିଛନ୍ତି। ଆଜିର ମୁଖ୍ୟ ଦାବି କ'ଣ? ଆଜିର ମୁଖ୍ୟ ଦାବି ଆମର କେନ୍ଦ୍ର ସରକାର, BJP ସରକାର ପାଖରେ ଯେଉଁ ଆମର ସମ୍ବିଧାନର ଯେଉଁ ଥିଲା ନାଗରିକତା ବିଲ୍, ଏଟାକୁ ତୁରନ୍ତ ଯେଉଁ କାନୁନ କରିଛନ୍ତି ତାକୁ ପ୍ରତ୍ୟାହାର କରି ଯେଉଁ ସମ୍ବିଧାନର ନିୟମ ଥିଲା, ଡକ୍ଟର ଆମ୍ବେଦକର ଯେଉଁ ସବୁ ସମ୍ବିଧାନ ଭିତରେ ଯେଉଁ ନାଗରିକର ସୁରକ୍ଷା ପାଇଁ ଯେଉଁ ଆଇନ କରିଥିଲେ, ତାକୁ ପୁଣି ଥରେ ପରିବର୍ତ୍ତନ କରି ଆମ ବିଲ୍ ପ୍ରତ୍ୟାହାର ସେମାନେ କରନ୍ତୁ। ଇଏ ହେଉଛି କୋଇଡ଼ା ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଇଏ ହେଉଛି ଦାବି।
କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବନ ବିଭାଗରେ ନୂତନ ବନାଞ୍ଚଳ ଅଧିକାରୀ ଭାବେ ଦିବ୍ୟା ମାଧୁରୀ ସେଠି ଯୋଗଦାନ କରିବା ସହ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ବୈପାରିଗୁଡ଼ା ବନାଞ୍ଚଳରେ କିପରି କାଠ ମାଫିଆ ଏବଂ କାଠ ଚୋରାଚାଲାଣକୁ ରୋକାଯାଇପାରିବ ସେ ନେଇ ଚେଷ୍ଟା କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଡେପୁଟି ରେଞ୍ଜର ରମେଶ କୁମାର ରାଉତଙ୍କ ଠାରୁ ଦିବ୍ୟା ମାଧୁରୀ ସେଠି ସମସ୍ତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ବୈପାରିଗୁଡ଼ା ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ବହୁଜନ ମୋର୍ଚ୍ଚା ପକ୍ଷରୁ ଆଜି ସାଲେପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିରୋଧ ପ୍ରଦର୍ଶନକୁ ସମର୍ଥନ ଜଣାଇ ହାତରେ ପ୍ଲାକାର୍ଡ ଧରି ବହୁ ଲୋକେ ସରକାରଙ୍କୁ ତାତ୍ସଲ୍ୟ କରିଥିଲେ। ସମ୍ବଲପୁରରେ ଭୀମ ଆର୍ମି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ନାଗରିକ ସଂଶୋଧନ ଆକ୍ଟ ଏବଂ ଏନ୍ଆର୍ସିକୁ ବିରୋଧ କରାଯାଇଛି। ଏହାକୁ ଉଚ୍ଛେଦ ଦାବିରେ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମ୍ବଲପୁର ସହର ସୁନାପାଲି ଅଞ୍ଚଳରୁ ଏକ ଶୋଭାଯାତ୍ରାରେ ସେମାନେ ଭୂତାପଡ଼ା ଛକକୁ ପହଞ୍ଚିବା ପରେ ପୁଲିସ୍ ତାଙ୍କୁ ଅଟକାଇଥିଲେ। ନାଗରିକ ସଂଶୋଧନ ଆକ୍ଟ ଏବଂ ଏନ୍ଆର୍ସି ଉଚ୍ଛେଦ ଦାବିରେ ସେମାନେ ନାରାବାଜି କରିଥିଲେ। ଭୀମ ଆର୍ମି ମୁସଲମାନ ସମ୍ପ୍ରଦାୟର ପ୍ରତିନିଧିମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ସମ୍ବଲପୁର ସହରରେ ଶାନ୍ତିଭଙ୍ଗ କରିବା ଉଦ୍ଦେଶ୍ୟରେ ଏଭଳି ଶୋଭାଯାତ୍ରା କରିଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଦେଖନ୍ତୁ, ଆମେ ଖବର ପାଇଥିଲୁ କି ଯେଉଁ CAA ଆକ୍ଟକୁ ବିରୋଧ କରିକି କିଛି ଅସାମାଜିକ ବ୍ୟକ୍ତି ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ଗୋଟେ ବିରାଟ ରାଲିର ଯୋଜନା ଥିଲା। ଗତକାଲି ଆମେ ଯେଉଁ ଅଗଣତାନ୍ତ୍ରିକ ହିସାବରେ ଗୋଟେ କିଛି ଭୟର ବାତାବରଣ କରିବେ ବୋଲି ଆମେ SP ମହଙ୍କୁ ଦୁହେଙ୍କୁ ଅନୁରୋଧ କରିଥିଲୁ। ତ ଆଜି ସେମାନେ ରାଲି ବାହାରବାର ଥିଲା, ପୋଲିସ ପ୍ରଶାସନ ପରମିସନ ଦେଇନଥିଲା ବି। ତ ସେଥିପାଇଁ ଆଜି ଆମେ ବିଭିନ୍ନ ହିନ୍ଦୁ ସଂଗଠନମାନେ ଏକତ୍ରିତ ହୋଇଥିଲୁ ହନୁମାନ ମନ୍ଦିରରେ, ଏବଂ ଆମେ କୌଣସି କାହାର ରାଲିକୁ ବିରୋଧ କରୁନି। କିନ୍ତୁ ଯଦି ରାଲି ବାହାରିବ, କିଛି ଯଦି ଅଘଟଣ ଘଟିବ, ଯେନ୍ତା ସାରା ଭାରତରେ ଏବେ ସମ୍ପତ୍ତି ନଷ୍ଟ କରାଯାଉଛି, ସେଥିପାଇଁ ଆମେ ଆଜି ସଜାଗ ଥିଲୁ। ଜଣେ ନାଗରିକ ହିସାବରେ ଆମେ ସଜାଗ ଥିଲୁ, ଏବଂ ଯଦି ରାଷ୍ଟ୍ର ବିରୋଧୀ ନାରାବାଜି ହୋଇଥିଲା ତାକୁ ବିରୋଧ କରିବା ପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ। ଯାହା ହେଉ, ପୋଲିସ ପ୍ରଶାସନର ସହଯୋଗରେ ସେମାନେ ରାଲି ଅଧବାଟରେ ସେମାନଙ୍କୁ ବ୍ୟାକ୍ କରିଦିଆହେଲା, ଆଉ ଆମେ ବି ହନୁମାନ ଚାଳିଶା ପାଠ କରିକି ପୁଣି ଆମର କାର୍ଯ୍ୟକ୍ରମ ଆଗକୁ ଦିନକୁ ବଢ଼େଇବୁ। ମୋ ନାଁ ମହମ୍ମଦ ଫାରୁକ ରିଜଭି, ଆର୍ ମୁଇଁ ଖିଦମତ କମିଟିର ସେକ୍ରେଟେରୀ ହେ, ଆର୍ ଓଡ଼ିଶା ମୁସଲିମ ଫୋରମର କେସିୟର ହେ। NRC ଉପରେ ଦେଖୁନ୍, ସାରା ଦେଶରେ ନିଆଁ ଲାଗୁଛେ, କିନ୍ତୁ ଆମେ ଇନୁ ଶାନ୍ତିପୂର୍ବକ ଏଇଟା କରୁଛୁଁ, ଏନ୍ତା କିଛି ନାଇଁନ। ବିରୋଧଟା ସବୁବେଳେ କରବାର କଥା, କିଛି ତ ବିରୋଧ, ଯଦି କିଛି ଅନ୍ୟାୟ ହେଉଛେ ତାର ବିରୋଧ କରବାର କଥା, ଆର୍ ନ୍ୟାୟକ ସହନା ବି ଏକ ଅନ୍ୟାୟ ହେ। ଉସିଲେ ହାମ ଲୋକ ତାକେ ଆମେ ଆବାଜ ଉଠେଇଛୁଁ, ଆର୍ ସେଥିଲାଗି ଆଜି ଦାବି ଆମର ଏଇଟା ଅଛେ କି ମାନେ ଯେନ୍ NRC ଉପରେ ୱାନ୍ ଟାଇପ୍ ଅଫ୍ ଟାର୍ଗେଟ୍ ଅଫ୍ ମୁସଲିମମାନଙ୍କୁ ଟାର୍ଗେଟ୍ ରଖାଯାଏ, ଯେ ଅମିତ ଶାହ ଯେନ୍ ପାର୍ଲିଆମେଣ୍ଟରେ କହିଲା ସମସ୍ତଙ୍କ ନାଁ ନେଲା, ମୁସଲିମମାନଙ୍କ ନାଁ ନେଲି, ତ ସେଥିଲାଗି ଆମକୁ ବିରୋଧ ଅଛେ କି ମାନେ ତୁମେ ଇନ୍ଡାଇରେକ୍ଟଲି ମୁସଲିମ ଯେନ୍ ଇ ଦେଶର ବାସୀ ଅଛନ୍ତି, ଦେଶରେ ମରିଛନ୍, ଆମର ବାପା ଅଜାମାନେ ବି ମାନେ ଜୀବନ ଦେଇଛନ୍ତି ଏଇ ଜାଗାରେ, କିନ୍ତୁ ଆରେ ତ ଭାରତରେ ମୁସଲିମ ଏଇଟା ଟେକ୍ନିକାଲି ହେରେସ୍ ଆଜ୍ଞା, ଟେକ୍ନିକାଲି ହେରେସ୍। ଆପ ଭାରତ ମୁସଲମାନ ନେଇ ହେ ବୋଲି ଆପଣ ତ ଆଧାର କାର୍ଡ଼ ଲାଓ, ଇଏ ଲାଓ, ସେ ଲାଓ, ଇନୁ ଭାରତରେ 80% ଲୋକ ଅଛନ୍ତି, 70% ଲୋକ ଅଛନ୍ତି, ଯେନ୍ଟାକି ବେଲେ ଖାଇଲେ ବେଲେର ଭାତ ନାଇଁ ମିଲ୍ବାର୍କେ, ସେ କାଗଜ ପତ୍ର କେମିତି ଯୋଗାଡ଼ କରବା? କାହାର ଭୋଟର କାର୍ଡ଼ରେ ଦେଖବେ ନାମ ପୁରା ନାଇଁନ, କାହାର ଆଧାର କାର୍ଡ଼ରେ ଦେଖ ନାମ ପୁରା ଠିକ୍ ନାଇଁନ, ସେ ତ ସେ ହିସାବ ସେ ବାବଦରେ ଆମକୁ ଦେଶଦ୍ରୋହୀ ବି କରିଦେବେ, ଦେଶ ବିଦେଶୀ ବି କହିଦେବେ। ପହଲା ଆମକୁ ଟେକ୍ନିକାଲି କଥା ହେଉଛି କି ପହଲା ଆମର ଯେ ଆଧାର କାର୍ଡ଼ ଆର୍ ଭୋଟର କାର୍ଡ଼କେ ପହଲା ଯେନ୍ମାନଙ୍କେ ଦିଆଯାଉଛେ ଶିକ୍ଷିତ ଲୋକେ ଦଉନ୍, ଯେନ୍ମାନେ କି ପ୍ରପର୍ ନାଁ ଫାଁ ଲେଖିବେ, ତାପରେ NRC ଲାଗୁ କର। CAA ଯାହା ଅଛେ, ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ବିଲ୍ 2019, ଯଦି ଆମେ ତାକୁ ଦେଖମା ବୋଲେ ସେନ ଦିଆହେଉଛି ଯେ ହିନ୍ଦୁ ମୁସଲିମ ଶିଖ ଇସାଇ ବୁଦ୍ଧିଷ୍ଟ ଓନ୍ଲି ଖାଲି ନନ୍ ମୁସଲିମମାନେ ଯେନ୍ ଅଛନ୍ତି ତାଙ୍କେ ବାଇକଟ୍ କରାଯାଇଛି। ଯଦି ଆମର ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି ହେ ତ ତୁମେ କାହିଁକି ବାଇକଟ୍ କରିବ? ସେମାନେ ଗୋଟେ ସେଥିରେ ଗୋଟେ କାଣ ଦେଉଛନ୍ତି କି ବାହାର ଆଉଟ୍ ଅଫ୍ କଣ୍ଟ୍ରି ଯେନ୍ ଫରେନ୍ରେ ଅଛି, ୟା ଫିର୍ ଆମେ ଯେନ୍ ପାକିସ୍ତାନ ଆଫଗାନିସ୍ତାନ ୟା ଫିର୍ ବାଂଲାଦେଶ ବୋଲିକିନା କହୁଛୁ, ସେନ ମୁସଲିମମାନଙ୍କର ମେଜରିଟି ବେଶୀ ଅଛି, ସେମାନଙ୍କ ଉପରେ ଆଟ୍ରୋସିଟି ନାଇଁ ହେବାର। ତ ସେଥିଲାଗି ବାକି ଯେନ୍ ଅଛନ୍ ମାଇନୋରିଟିସ୍ ଅଛନ୍ ତାଙ୍କେ ଇଣ୍ଡିଆରେ ସରଣ୍ଠି ଦିଆଯିବା। କିନ୍ତୁ ଏତେ ଜିନିଷ ଏଇଟା ହେବା ଯେ ଇତାର ଦ୍ୱାରା ପପୁଲେସନ୍ ଇଣ୍ଡିଆରେ ଗ୍ରୋ କରବା, ଇଣ୍ଡିଆର GDP ଏତିକି ଡାଉନ୍ ହେଇଗଲାନ ଯେ ଆଜି ଆମର ପାଖେ ଜବ୍ ନାଇଁନ, ସେମାନଙ୍କୁ ଆସିଲେ ତାଙ୍କେ ସ୍ପେଶିଆଲି ତୁମର ରହିବା ଲାଗି ଜାଗା ଦେବ, ତାଙ୍କେ ଜବ୍ ଦେବ। ତ ଆମର ଯେନ୍ ଜିନିଷଟା ଅଛେ ଆମକେ ଯେନ୍ ଏବେ ପ୍ରତି ତୁମେ ଦେବାର ଯେନ୍ 4.9 ତୁମେ GDPଟା ରଖିଦେଇଛ, ସେ GDPଟା ତ ଆମ ପାଖେ ତ ନିଜ ପାଖେ ଜବ୍ ନାଇଁ, ତୁମେ 2 କୋଟି ଜବ୍ ଦେବି ବୋଲି କହିଥିଲ, ଆଜି ପରେ ଆମର ଜବ୍ ନାଇଁ, ମୁଇଁ ନିଜେ ପୋଷ୍ଟ ଗ୍ରାଜୁଏଟ୍ ବେକାର ବୁଲୁଛେ। ତ ସେ ଯେନ୍ ଜବ୍ଟା ତୁମେ ନେଇକି ଦେଖିଲା, ତୁମେ କଥାକେ ବୁଲାବା ଲାଗି ସବୁ CAA ଆଉ NRC ବାହାର କରିକି ଆଣିଛ। ଟୁଡେ ଆଟ୍ 9 ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।